କୋଉଠି ନ ଖୋଳିଛନ୍ତି ସେଇ ଜାଗାଟା এইটি ବି ତ ପାଣି ଅଛି। ଖୋଳିଲା ବେଳେ ପାଣି କମ୍ ମାନେ 50 ଫୁଟରେ ପାଣି ପ୍ରବଳ ବାହାରିଲା ତାପରେ ଆଉ ସେଟା ବାହାରିଲାନି। କିନ୍ତୁ ମାନେ ଉପର ପାଣିଟା ଆଉ ଅନ୍ୟମାନଙ୍କର ବି ଯେଉଁ ଖୋଳିଥିଲେ ତାଙ୍କର ପ୍ରବଳ ମାନେ ପାଣି ସଫିସିଏଣ୍ଟ ବାହାରିଥିଲା। ଏଇ ବର୍ଷ ହେଲା ତାଙ୍କର ପାଣି ନାହିଁ ନାହିଁ ସେ ତାଙ୍କର ପାଣ୍ଡ ହଉ ତାଙ୍କର ପାଣି ନାହିଁ। ବାକି ପଛ ପାଖେ 3ଟା ଫ୍ୟାମିଲି ତାଙ୍କର ବି ସଫିସିଏଣ୍ଟ ପାଣି ଥିଲା ଏବେ ଆଉ ପାଣି ନାହିଁ। 10 ମିନିଟ୍ 8 ମିନିଟ୍ ତେଣୁ ଚାଲିଲେ ଅଣ୍ଡରଗ୍ରାଉଣ୍ଡ ପାଣି ନ କରି ଉପର ପାଣିଟାକୁ ଉପରେ ରହିବା ପାଇଁ ଚାହୁଁଛନ୍ତି କୂଅ ଖୋଳିକି ଆଉ ନାଇଁ ହଁ ସେଟା ପଡ଼ିନଥିବ ମୋତେ ଲାଗୁଛି କ'ଣ କହିଲେ ପଡ଼ିନଥିବ ଇଏରେ ଠିକ୍ ଗୋଟେ ଅନ୍ଦାଜରେ କରିଛନ୍ତି ଆଉ ନାଇଁ ଅନ୍ଦାଜ ଟିକେ ଉଠିଲେ ଆମେ ସେ ମେସିନ୍ ଆଣିକିରି ଚେକ୍ କରିଥିଲେ ପରା। ସେଇଠି ଦେଖଉଛି ପାଣି ବେଳେ ପୁରା ମୁଡ଼ି ମାଡ଼ି ଦେବ ମୁଡ଼ି ଦେଉଛି ଗୋଟେ ବେଶୀ ପାଣି ରହିବ ଗୋଟେ ମୁଡ଼ି ଦେବ ସିଧା। ଏଇଟା ଭଲ ପାଣି ଦେବ।